ଦାନ୍ତରେ ଆପଣଙ୍କର ଜୋରରେ ବଥା କରୁଛି କି? ଯଦି ବଥା କରୁଛି ଏ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦାନ୍ତ ବଥା ଗୋଟେ ଏମିତି ରୋଗ କି ତାକୁ ସହିବା ବହୁତ କଷ୍ଟ। କି ଦାନ୍ତ ବଥା ହେଲେ ଆମ ମାଇଣ୍ଡ ବି ନିଜେ କଣ୍ଟ୍ରୋଲରେ ରୁହେନି, କିଛି କାମ କରିବା ପାଇଁ ଇଚ୍ଛା ହୁଏନି, କି କୁଆଡ଼େ ଯିବା ପାଇଁ ଇଚ୍ଛା ହୁଏନି, ସବୁବେଳେ ଦାନ୍ତ ଚିନ୍ତା। ତ ଯଦି ଆପଣଙ୍କ ଦାନ୍ତରେ ପୋକ ଲାଗିଛି କିମ୍ବା ଗାତ ହେଇଯାଇଛି, ଆଉ ଯଦି ସେ ଗାତରୁ କି ସେ ପୋକ ଖାଇବାରୁ ବଥା କରୁଛି, ଯନ୍ତ୍ରଣା କରୁଛି, ତ ଆପଣ କ'ଣ କରିବେ? ଗୋଟେ ରସୁଣ ନିଅନ୍ତୁ ଆଉ ତାକୁ ଭଲସେ କିନା ଛୋଟ ଛୋଟ ପିସ୍ କରି କାଟି ଦିଅନ୍ତୁ। କାଟି ସାରିଲା ପରେ ଆପଣଙ୍କର ଦାନ୍ତରେ ଯେଉଁ ଜାଗାରେ ଗାତ ହୋଇଯାଇଛି ସେଥିରେ ଲଗେଇ ଦିଅନ୍ତୁ। ଆଉ ତାକୁ ଲଗେଇ 2 ରୁ 3 ମିନିଟ୍ ରଖନ୍ତୁ। ଆଉ ତାପରେ ଆପଣ ନିଜେ ଦେଖିବେ ଆପଣଙ୍କ ଯନ୍ତ୍ରଣା ଧୀରେ ଧୀରେ କମିଯିବ। ଆଉ ଯଦି ବେଶୀ ଯନ୍ତ୍ରଣା ହେଉଛି, ଏମିତି ଧୀରେ କମ୍ ଯନ୍ତ୍ରଣାରେ ଏମିତି କରିପାରିବେ। ଯଦି ଆପଣଙ୍କର ବେଶୀ ଯନ୍ତ୍ରଣା ହେଉଛି, ଆପଣ କ'ଣ କରିବେ? ଗୋଟେ ଲବଙ୍ଗକୁ ସେଇ ଗାତ ଜାଗାରେ ଲଗେଇ ରଖନ୍ତୁ। ଆଉ ଏହା କରିବା ଦ୍ୱାରା ଆପଣଙ୍କର 10 ରୁ 15 ମିନିଟ୍ ଭିତରେ ଆପଣଙ୍କ ଦାନ୍ତ ବଥା କମିଯିବ। ଆଉ ଦାନ୍ତ ପୋକ ଖାଏ କ'ଣ ପାଇଁ? ଯଦି ଆପଣ ମିଠା କିମ୍ବା ବେଶୀ କିଛି ମିଠା ଜିନିଷ ଖାଉଛନ୍ତି ଆଉ ଭଲସେ କୁଳା କରୁନାହାନ୍ତି, ସେଥିପାଇଁ ଆପଣଙ୍କର ଦାନ୍ତ ପୋକ ଲାଗେ। ଆଉ ଦିନରେ 2 ଥର ବ୍ରସ୍ କରିବା ନିହାତି ଜରୁରୀ, ସକାଳୁ ଆଉ ଶୋଇବା ପୂର୍ବରୁ ରାତିରେ। ତ 2 ଥର ନିହାତି। ଆଉ ଯଦି ଆପଣଙ୍କର ବେଶୀ ପୋକ ଖାଇଛି କି ଦାନ୍ତ ବେଶୀ ଖରାପ ହେଇଛି, ତାହେଲେ 3 ଥର କରିବା ନିହାତି ଦରକାର। ଥରେ ସକାଳୁ, ଥରେ ଦ୍ୱିପହରେ, ଥରେ ରାତିରେ। ତ ଫ୍ରେଣ୍ଡସ୍, ଏହା କରିବା ଦ୍ୱାରା କ'ଣ ହୁଏ କି ଆପଣଙ୍କର ଯେଉଁ ଦାନ୍ତରେ ତ ମଝିରେ ଗାତ ଭଳିଆ ଅଛି ନା, ସେ ଗାତରେ ଖାଇବା ଜମିଯାଏ। ତାକୁ ବ୍ରସ୍ କରିବା ଦ୍ୱାରା କ'ଣ ହୁଏ? ସେ ଖାଇବା ସବୁ ବାହାରକୁ ପଳେଇ ଆସେ। ଆଉ ପଳେଇ ଆସିବା ଦ୍ୱାରା ଆଉ ପୋକ ଲାଗେ ନାହିଁ। ଯଦି ଆପଣଙ୍କର ବେଶୀ ଦାନ୍ତ ଖରାପ ହେଇଯାଇଛି, 2 ରୁ 3 ଥର ବ୍ରସ୍ କରନ୍ତୁ। ଆଉ ଏଇ ଯେଉଁ ମୁଁ କହିଲି ତାକୁ ଆପ୍ଲାଏ କରନ୍ତୁ। ଆଉ ଦାନ୍ତ ବଥା ପାଇଁ ଆପଣ କ'ଣ କରିବେ? ଯଦି ଆପଣଙ୍କ ଦାନ୍ତ ବହୁତ ପୋକ ଖାଇଯାଇଛି କି ଆପଣଙ୍କର ପୋକ ଦାନ୍ତରେ ଅଛି, ଲବଙ୍ଗ ତେଲ ମିଳୁଛି ଦୋକାନରେ, କିଛି ବି ଦୋକାନରେ ବଜାରରେ ମିଳୁଛି। ଆପଣ ଯାଇକି ଲବଙ୍ଗ ତେଲ ଆଣନ୍ତୁ। ଆଉ ଭଲସେ ଦାନ୍ତକୁ ଫ୍ରେଶ୍ ଭଲ ପାଣିରେ ଦାନ୍ତକୁ ପରିଷ୍କାର କରି ସେଇ ଯେଉଁ ଗାତ ଜାଗାରେ ଯେଉଁଠି ପୋକ ଖାଇଛି ସେଇ ଜାଗାରେ ଲବଙ୍ଗ ତେଲ ଲଗାନ୍ତୁ। ଏହାକୁ ଦିନରେ ଆପଣ 2 ରୁ 3 ଥର କରିପାରିବେ। ଆଉ 15 ରୁ 20 ମିନିଟ୍ ତାକୁ ଦାନ୍ତ ଭିତରେ ରଖିପାରିବେ। ଏହାଦ୍ୱାରା କିଛି ମିନିଟ୍ ଭିତରେ ଯେଉଁ ପୋକ ଭିତରେ ଥିବେ ସେ ବାହାରକୁ ବାହାରି ଆସିବେ। ତାଦ୍ୱାରା ଆପଣଙ୍କର ଦାନ୍ତ ବଥା ବହୁତ ଜଲ୍ଦି କମିଯିବ। ତ ଏ ଥିଲା ଦାନ୍ତ ପାଇଁ ଆପଣଙ୍କର ଉପଚାର। ଆଜି ତ ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ କମେଣ୍ଟ କରିବା ପାଇଁ ଭୁଲିବେନି। ଆଉ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆଉ ରହୁଛି ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ପୁଣି ଦେଖା ହେବ ଏଇ ପ୍ରକାର ଭିଡ଼ିଓ ନେଇକି। ସେତେ ଯାଏଁ ରହୁଛି ଗୁଡ୍ ବାଏ।